ଭିତରେ ବଇଛୁ ଚାକିରି ନାହିଁ ଝିଅ ପୁଅ କଣ କରିବେ ପାଠ ପଢିକିରି ଏ ଯୋଉ ପ୍ୟାରେଣ୍ଟସ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢାଇଛନ୍ତି ପୁଅ ଝିଅମାନଙ୍କୁ ଯଦି ନିଯୁକ୍ତି ଦିଆଯିବ ସେ କଣ କରିବେ କୃଷି କାମ ବନ୍ଦ ଯାନବାହନ ବନ୍ଦ ବଜାର ବନ୍ଦ ସବୁ ଲଖା ଚକ ସବୁ ବନ୍ଦ ଯାହା ବାକି ଥିଲା ଏ ବେକାର ଯୁବକ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ତାକୁ ବନ୍ଦ କରିଦେଲ ମାନସିକ ଚାପଗ୍ରସ୍ତ ହେବେ କି ସେମାନେ ନିଶ୍ଚୟ ମାନସିକ ଚାପ ହବ ଯୁବକ ଯୁବତୀ କି ତାଙ୍କ ପ୍ୟାରେଣ୍ଟସକୁ କେତେ କଷ୍ଟରେ ସେ ପାଠ ପଢାଇଛନ୍ତି କେତେ ଦୁଃଖ କଷ୍ଟ ସହିକି ତାଙ୍କ ପାଠ ପଢାଇଛନ୍ତି କଂଗ୍ରେସ ଏଠି ଜୋତା ପଲିସ କରିବା କେତେ ଦୂର ଆମେ ଦେଖେଇ ଦବୁ ନବୀନ ପଟ୍ଟନାୟକ କଣ କରିବୁ ଆମେ ଯେତେବେଳେ ତମେ ସବୁ ନିଯୁକ୍ତି ବନ୍ଦ କରୁଛ ଜୋତା ପଲିସ କରିବାକୁ ଆମେ ବାଧ୍ୟ ହଉଛୁ।